ଇଚ୍ଛାଶକ୍ତି ଆଗରେ ହାର ମାନିଛି ଦାରିଦ୍ରତା। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ବଞ୍ଚିବାର ସାହାରା ଦେଉଛନ୍ତି। ନାରୀ ସଶକ୍ତିକରଣର ଅନନ୍ୟ ଉଦାହରଣ ପାଲଟିଛନ୍ତି ଭଦ୍ରକ ଚାନ୍ଦପାଲି ଏନ୍ଏସ୍ସି ଅନ୍ତର୍ଗତ ବାଲିଗାଁର ଅନୁରା ବେଗମ। ସେ 2005 ମସିହାରୁ ସିଦ୍ଧିକା ସିଲେଇ ପ୍ରଶିକ୍ଷଣ କେନ୍ଦ୍ର ନାମକ ଏକ ଟେଲରିଂ ଇନଷ୍ଟିଚ୍ୟୁଟ୍ କରି ଆଜି ପର୍ଯ୍ୟନ୍ତ 1000ରୁ ଅଧିକ ମହିଳାଙ୍କୁ ସ୍ୱାବଲମ୍ବୀ କରିସାରିଛନ୍ତି। ନିଜ ପରିବାରର ଆର୍ଥିକ ସ୍ଥିତି ସବଳ କରିବା ସହ ଅନ୍ୟମାନଙ୍କ ମୁହଁରେ ଆଶାର ଆଲୋକ ଦେଖାଇଛନ୍ତି। ଆମର ନିଜେ କାମ କରୁଛୁ ଆଉ ପିଲାଙ୍କୁ ବି କାମ ଶିଖାହଉଛି, ଏଠି ଟ୍ରେନିଂ ଦିଆହଉଛି, ଆଉ ତାପରେ ମୁଁ ବି ନିଜେ ବି କାମ କରିକି ନିଜେ ଚଳୁଛି, ପିଲାଙ୍କୁ ବି ଯେତିକି ଟ୍ରେନିଂ ଦେଉଛି ସେମାନେ ବି ନିଜେ ନିଜେ କାମ କରିପାରୁଛନ୍ତି। ସେମାନେ ବି ନିଜେ ମୋ ପାଖରେ ବି କାମ କରୁଛନ୍ତି ଓ ତାଙ୍କ ଘରେ ବି କାମ କରୁଛନ୍ତି। ସେମାନେ ତାଙ୍କ ନିଜ ଡ୍ରେସ୍ ବି ବନେଇ ପାରୁଛନ୍ତି, ପର ଲୋକଙ୍କର ବି ବନେଇ ପାରୁଛନ୍ତି, ରୋଜଗାର କରିପାରୁଛନ୍ତି। ପ୍ରତିଦିନ ସକାଳ 8ଟାରୁ ସନ୍ଧ୍ୟା 7:30 ଯାଏଁ ବିଭିନ୍ନ ପ୍ରକାର କପଡ଼ା ସିଲେଇ କରିବାକୁ ଦେଇ 30ରୁ ଉର୍ଦ୍ଧ୍ୱ ମହିଳାଙ୍କୁ କର୍ମ ନିଯୁକ୍ତି କରିବା ସହ ଛାତ୍ରୀମାନଙ୍କୁ ଟେଲରିଂ ଶିକ୍ଷା ପ୍ରଶିକ୍ଷଣ ଦେଉଛନ୍ତି। ବିନା ସରକାରୀ ପ୍ରୋତ୍ସାହନରେ ଅନୁରା ତାଙ୍କର ଏହି କର୍ମ ନିଯୁକ୍ତି କେନ୍ଦ୍ର ଖୋଲି ଆଜିର ନାରୀ ସମାଜ ପାଇଁ ପ୍ରେରଣା ପାଲଟିଛନ୍ତି। ଆମ ଘରେ ପ୍ରପର୍ଲି ମାନେ ଭଲ ଭାବରେ ଶିଖାଉଛନ୍ତି, ବାପା ଯାହା ବି ଶିଖାଉଛନ୍ତି ଆମକୁ ସେଇଟା ପୁରା ମନେ ରହିଯାଉଛି। ଡିଜାଇନ୍ ବି ଶିଖୁଛୁ, ସିମ୍ପୁଲର ଶିଖୁଛୁ, ଦୁନିଆ ପ୍ରକାର ପ୍ୟାଣ୍ଟ ଡିଜାଇନ୍ ଶିଖୁଛୁ, ଡ୍ରେସ୍ ଶିଖୁଛୁ, ବ୍ଲାଉଜ୍ ଶିଖାଉଛୁ, ଏମିତି କେତେ ଗୁଡ଼ା ପ୍ରକାର ଶିଖାଉଛନ୍ତି। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଦାରିଦ୍ରତା। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ବଞ୍ଚିବାର ସାହାରା ଦେଉଛନ୍ତି। ନାରୀ ସଶକ୍ତିକରଣର ଅନନ୍ୟ ଉଦାହରଣ ପାଲଟିଛନ୍ତି ଭଦ୍ରକ ଚାନ୍ଦପାଲି ଏନ୍ଏସ୍ସି ଅନ୍ତର୍ଗତ ବାଲିଗାଁର ଅନୁରା ବେଗମ। ସେ 2005 ମସିହାରୁ ସିଦ୍ଧିକା ସିଲେଇ ପ୍ରଶିକ୍ଷଣ କେନ୍ଦ୍ର ନାମକ ଏକ ଟେଲରିଂ ଇନଷ୍ଟିଚ୍ୟୁଟ୍ କରି ଆଜି ପର୍ଯ୍ୟନ୍ତ 1000ରୁ ଅଧିକ ମହିଳାଙ୍କୁ ସ୍ୱାବଲମ୍ବୀ କରିସାରିଛନ୍ତି। ନିଜ ପରିବାରର ଆର୍ଥିକ ସ୍ଥିତି ସବଳ କରିବା ସହ ଅନ୍ୟମାନଙ୍କ ମୁହଁରେ ଆଶାର ଆଲୋକ ଦେଖାଇଛନ୍ତି। ଆମର ନିଜେ କାମ କରୁଛୁ ଆଉ ପିଲାଙ୍କୁ ବି କାମ ଶିଖାହଉଛି, ଏଠି ଟ୍ରେନିଂ ଦିଆହଉଛି, ଆଉ ତାପରେ ମୁଁ ବି ନିଜେ ବି କାମ କରିକି ନିଜେ ଚଳୁଛି, ପିଲାଙ୍କୁ ବି ଯେତିକି ଟ୍ରେନିଂ ଦେଉଛି ସେମାନେ ବି ନିଜେ ନିଜେ କାମ କରିପାରୁଛନ୍ତି। ମୁଁ 1000 ପିଲାଙ୍କୁ ଟ୍ରେନିଂ ଦେଇସାରିଲିଣି। ସେମାନେ ବି ନିଜେ ମୋ ପାଖରେ ବି କାମ କରୁଛନ୍ତି ଓ ତାଙ୍କ ଘରେ ବି କାମ କରୁଛନ୍ତି। ସେମାନେ ତାଙ୍କ ନିଜ ଡ୍ରେସ୍ ବି ବନେଇ ପାରୁଛନ୍ତି, ପର ଲୋକଙ୍କର ବି ବନେଇ ପାରୁଛନ୍ତି, ରୋଜଗାର କରିପାରୁଛନ୍ତି। ପ୍ରତିଦିନ ସକାଳ 8ଟାରୁ ସନ୍ଧ୍ୟା 7:30 ଯାଏଁ ବିଭିନ୍ନ ପ୍ରକାର କପଡ଼ା ସିଲେଇ କରିବାକୁ ଦେଇ 30ରୁ ଉର୍ଦ୍ଧ୍ୱ ମହିଳାଙ୍କୁ କର୍ମ ନିଯୁକ୍ତି କରିବା ସହ ଛାତ୍ରୀମାନଙ୍କୁ ଟେଲରିଂ ଶିକ୍ଷା ପ୍ରଶିକ୍ଷଣ ଦେଉଛନ୍ତି। ବିନା ସରକାରୀ ପ୍ରୋତ୍ସାହନରେ ଅନୁରା ତାଙ୍କର ଏହି କର୍ମ ନିଯୁକ୍ତି କେନ୍ଦ୍ର ଖୋଲି ଆଜିର ନାରୀ ସମାଜ ପାଇଁ ପ୍ରେରଣା ପାଲଟିଛନ୍ତି। ଆମ ଘରେ ପ୍ରପର୍ଲି ମାନେ ଭଲ ଭାବରେ ଶିଖାଉଛନ୍ତି, ବାପା ଯାହା ବି ଶିଖାଉଛନ୍ତି ଆମକୁ ସେଇଟା ପୁରା ମନେ ରହିଯାଉଛି। ଡିଜାଇନ୍ ବି ଶିଖୁଛୁ, ସିମ୍ପୁଲର ଶିଖୁଛୁ, ଦୁନିଆ ପ୍ରକାର ପ୍ୟାଣ୍ଟ ଡିଜାଇନ୍ ଶିଖୁଛୁ, ଡ୍ରେସ୍ ଶିଖୁଛୁ, ବ୍ଲାଉଜ୍ ଶିଖୁଛୁ, ଏମିତି କେତେ ଗୁଡ଼ା ପ୍ରକାର ଶିଖାଉଛନ୍ତି। ହଁ, ମୁଁ ନିଜ ଡ୍ରେସ୍ ବନେଇ ପାରୁଛି କି ମୋ ଘର ଲୋକଙ୍କର ବି ବନେଇ ପାରୁଛି, ଅନ୍ୟ ଯିଏ ଦେନେ ବି ତାଙ୍କର ବନେଇ ପାରୁଛି।